ଭାରତୀୟ ସେନାରେ ମହିଳାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ସେନାରେ ଭାରତୀୟ ମହିଳାଙ୍କର ବିଜୟ। ସେନାରେ ଏବେ କମାଣ୍ଡିଂ ଅଫିସର ହୋଇପାରିବେ ମହିଳା। ସୁପ୍ରିମକୋର୍ଟ ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଅଜୟ ରସ୍ତୋଗିଙ୍କ ବେଞ୍ଚ ଏହି ରାୟ ଦେଇଛନ୍ତି। ସ୍ଥଳସେନାରେ ମହିଳାଙ୍କ ପାଇଁ ରହିବ ଏକ ସ୍ଥାୟୀ କମିଶନ। ସେନାରେ ମହିଳା ଅଧିକାରୀଙ୍କ ନିଯୁକ୍ତି ଏକ ବିକାଶଶୀଳ ପ୍ରକ୍ରିୟା ହେବ ବୋଲି କହିଛନ୍ତି କୋର୍ଟ। ତେବେ ଶୁଣାଣି ବେଳେ କୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ସନା କରିଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିନଥିବାରୁ ଭର୍ସନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେନାରେ ଉଭୟ ପୁରୁଷ ଓ ମହିଳାଙ୍କୁ ସମାନ ଅଧିକାର ସପକ୍ଷରେ କୋର୍ଟ ମତ ରଖିଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ କେନ୍ଦ୍ର ସରକାର। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଶରତ କୁମାର ମହାପାତ୍ର, ପୂର୍ବତନ ସେନା ଅଧିକାରୀ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଆସିଛି, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପଦରେ ମଧ୍ୟ ରହିପାରିବେ ମହିଳାମାନେ ଭାରତୀୟ ସେନାରେ, ତ ଏ ନିଷ୍ପତ୍ତି ସମ୍ପର୍କରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? ଦେଖନ୍ତୁ, ଆଜି ଯେଉଁ ଜଜମେଣ୍ଟ ପ୍ରକାଶ ପାଇଛି ସୁପ୍ରିମକୋର୍ଟରେ, ସେଥିରେ ଏଇ ଯେଉଁ ପରମାନେଣ୍ଟ କମିଶନ କଥା କୁହାଯାଉଛି, ପୂର୍ବରୁ ମଧ୍ୟ ପରମାନେଣ୍ଟ କମିଶନ ମହିଳାମାନଙ୍କୁ ଦିଆଯାଉଥିଲା, ଯେଉଁଟାକି ଆର୍ମି, ନେଭି, ଏୟାରଫୋର୍ସର ମେଡିକାଲ, ଏଜୁକେସନ ଏବଂ ଜଜ୍ ଆଡଭୋକେଟ ଜେନେରାଲ ଏଇ ବ୍ରାଞ୍ଚରେ ତାଙ୍କୁ ସ୍ଥାୟୀ କମିଶନ ଦିଆଯାଇଛି, ଦିଆଯାଉଥିଲା ଏବଂ ଦିଆଯିବାର ମଧ୍ୟ ବନ୍ଦୋବସ୍ତ ରହିଛି। କିନ୍ତୁ ଆଜି ଯେଉଁ ଜଜମେଣ୍ଟ ପ୍ରକାଶ ପାଇଛି, ସେଥିରେ ସ୍ଥଳସେନାର ଯେଉଁ ଫାଇଟିଂ ଆର୍ମସ୍ ଅଛି, ସେଥିରେ ଯେଉଁ ପ୍ରକାରର ସେମାନଙ୍କୁ ସ୍ଥାୟୀ କମିଶନ ଦେବା ଲାଗି ଯଦି ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ତାର ଜଜମେଣ୍ଟ ସପକ୍ଷରେ ଦେଇଛନ୍ତି, ସେଟା ବିଚାର କରିବାର ବିଷୟ। କାରଣ ମଣିଷ ଯେତେବେଳେ ସୃଷ୍ଟି ହେଇଛି, ଜଣେ ମହିଳା ଏବଂ ଜଣେ ପୁରୁଷ ତାଙ୍କର ଯୋଉ ରହିଛି ଫିଜିକାଲ କଣ୍ଡିସନ, ଏଟା ନିଶ୍ଚୟ ଅଲଗା, ଏବଂ ସେମାନେ କେତେ ପରିମାଣରେ ସେଟାକୁ ଗ୍ରହଣ କରିବେ ଫିଜିକାଲ ଲେବର ପାଇଁ। ମନେ କରନ୍ତୁ 19,000 ଫୁଟ ଉପରେ କି 20,000 ଫୁଟ ବରଫ ଉପରେ ଜଣେ ଲେଡିକୁ ବରଫ ସେ ଅଞ୍ଚଳରେ ଛାଡି ଦିଆଯାଏ ଏବଂ ସେ କିଭଳି ତାକୁ ମୁକାବିଲା କରିବେ, ସେଇଟା ବିଚାର କରିବାର ବିଷୟ ଏବଂ ସେଟାକୁ ଆଲୋଚନା କରାଯିବାର ମଧ୍ୟ ସମୟ ଆସିଛି। ଯଦିଓ ସୁପ୍ରିମକୋର୍ଟ ଆଜି ଜଜମେଣ୍ଟ ଦେଇଛନ୍ତି, କିନ୍ତୁ ଦୁଇଟି ଏହାର ଦିଗ ଅଛି। ଗୋଟେ ହଉଛି ପରମାନେଣ୍ଟ କମିଶନ ଏବଂ ଆଉ ଗୋଟେ ହଉଛି ଫାଇଟିଂ ଆର୍ମସରେ ଜଣେ ଲେଡି ମହିଳା ଅଫିସରଙ୍କୁ କମାଣ୍ଡିଂ ଅଫିସର ପୋଷ୍ଟରେ ସ୍ଥାପିତ କରିବା। ତେଣୁ ଏହାର ଦୁଇଟି ଦିଗ ଅଛି। ପ୍ରଥମ ଦିଗଟି ଯେ ପ୍ରଥମେ ସ୍ଥାୟୀ କମିଶନ ଆଗରୁ ଥିଲା କିଛିଟି ବ୍ରାଞ୍ଚରେ, ବର୍ତ୍ତମାନ ଫାଇଟିଂ ଆର୍ମସରେ ଦେବେ ନଦେବେ ସେଟା ପାଇଁ କର୍ଣ୍ଣେଲ ମହାପାତ୍ର, ଯେଉଁ ଫାଇଟିଂ ଆର୍ମସରେ କମାଣ୍ଡିଂ ଅଫିସର ଦାୟିତ୍ୱ ଦେବା ମହିଳାମାନଙ୍କୁ, ଆମେ ଦେଖିବା ଭାରତ ବ୍ୟତୀତ ଭାରତରେ ଯଦିଓ ବ୍ୟବସ୍ଥା ନାହିଁ, ଅନ୍ୟ ଯେଉଁ ବିକଶିତ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ଅନ୍ୟ କେଉଁଠାରେ ଏଭଳି ବ୍ୟବସ୍ଥା ରହିଛି କି? ନାହିଁ, ଅନ୍ୟରେ ରହିଛି, କିନ୍ତୁ ତାର ଦୁଇଟି ଦିଗ ଦେଖିବାକୁ ପଡିବ। ଯେ ଏକ ତ ପାରିପାର୍ଶ୍ୱିକ ଅବସ୍ଥା, ପ୍ରାକୃତିକ ଅବସ୍ଥା, ଏବଂ ଜଣେ ଲେଡିଙ୍କର ଯେତେବେଳେ ସେ ପ୍ରେଗନେନ୍ସି ହଉଛନ୍ତି ବା ପ୍ରେଗନେଣ୍ଟ ହଉଛନ୍ତି, ସେ କେତେ କାର୍ଯ୍ୟକ୍ଷମ ହେଇପାରିବେ, ଏସବୁ ଦିଗକୁ ବିଚାର କରିବାକୁ ସୁପ୍ରିମକୋର୍ଟ ଆଗରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରସ୍ତାବ ରଖିଥିଲେ, ଯାହାକୁ ଆଜି ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି ଏବଂ ରୁଲିଂ ଦେଇଛନ୍ତି ଯେ ସ୍ଥାୟୀ କମିଶନ ଦିଆଯିବ। କିନ୍ତୁ ସ୍ଥାୟୀ କମିଶନ ସହିତ କମାଣ୍ଡ ପୋଷ୍ଟ ଦିଆଯିବ କି ନଯିବ ତାର କିଛି କ୍ଲାରିଫିକେସନ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। ସେଇଟା ଆସିଲା ପରେ ଜଣେ ଲେଡି କମାଣ୍ଡିଂ ଅଫିସର ଭାବେ ସ୍ଥାପିତ ହେବାର, ସେନାର ବିଶେଷ କରି ଆର୍ମିର ଯେଉଁ ଫାଇଟିଂ ଆର୍ମସ ଅଛନ୍ତି ସେଥିରେ, ଆଗରୁ ତ ଆମର ପାଇଲଟ ଏବଂ ମହିଳା ପାଇଲଟ ମାନେ ଏୟାରଫୋର୍ସରେ ଥିଲେ ଏବଂ ସବମେରାଇନରେ ମଧ୍ୟ ଲେଡି ମାନଙ୍କୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଶତ୍ରୁ ସମ୍ମୁଖରେ ଲଢେଇ କଲାବେଳେ ସେତେବେଳେ ଏଇ ମହିଳାମାନେ କିଭଳି ତାକୁ ସମ୍ମୁଖୀନ ହେବେ ତାର ବିଚାର କରିବାର ବେଳ ଆସିଛି। ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି ସମାନ ଅଧିକାର ମିଳିବା ଦରକାର ଉଭୟ ପୁରୁଷ ମହିଳାଙ୍କୁ, ବାଛ ବିଚାର କରିବା ଅନୁଚିତ, ଏ ନେଇକି କେନ୍ଦ୍ର ସରକାରଙ୍କୁ ମଧ୍ୟ ଭର୍ସନା କରାଯାଇଛି। ସେଇଟା ଠିକ କଥା ଯେ ଆମେ ଆମେ ତ ଆଗରୁ ମଧ୍ୟ ପ୍ରଚଳିତ ପ୍ରଥା ଅନୁଯାୟୀ ଆର୍ମି ମେଡିକାଲ କୋର୍, ଜଜ୍ ଆଡଭୋକେଟ ଜେନେରାଲ ଜେଡ୍ ବ୍ରାଞ୍ଚ ଆଉ
ଆମର ଯୋଉ ଅଛି ଏଜୁକେସନ ବ୍ରାଞ୍ଚରେ ସ୍ଥାୟୀ କମିଶନ ଦିଆହେଇଛି ଏବଂ ସେମାନେ ଲେଫ୍ଟନାଣ୍ଟ ଜେନେରାଲ ପର୍ଯ୍ୟନ୍ତ ମଧ୍ୟ ମହିଳାମାନେ ପଦବୀ ଗ୍ରହଣ କରିସାରିଛନ୍ତି ଅଲରେଡି। ଏଟା ଏଟା କିଛି ନୂଆ କଥା ନୁହେଁ, କିନ୍ତୁ କେତୋଟି ବ୍ରାଞ୍ଚରେ ଏଟା ତାଙ୍କୁ ତାଙ୍କର ଯୋଉ ପ୍ରକାରର ଫିଜିକାଲ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ବଡି ଯୋଉଟା ପ୍ରାକୃତିକ ପରିସ୍ଥିତିକୁ ଧ୍ୟାନ ରଖି ସରକାର ଚାହିଁଥିଲେ ଚାହିଁନଥିଲେ ଯେ ସେମାନେ ସ୍ଥାୟୀ କମିଶନ ନିଅନ୍ତୁ, ନମ୍ବର ୱାନ। ନମ୍ବର ଟୁ, କମାଣ୍ଡ ପୋଷ୍ଟ ତାଙ୍କୁ ନ ଦିଆଯାଉ, ତେଣୁ ତା ଉପରେ ଆଜି ଯୋଉଟା ଦେଇଛନ୍ତି ସୁପ୍ରିମକୋର୍ଟ ତା ଉପରେ କଣ ଡିଟେଲ ରିପୋର୍ଟ ସେଟା ପ୍ରକାଶ ପାଇଲା ପରେ ଏଥିରୁ କ୍ଲାରିଫାଏ ହେଇଯିବ ଯେ ସୁପ୍ରିମକୋର୍ଟ କଣ ଚାହାନ୍ତି, ଫେଡେରାଲ ଗଭର୍ଣ୍ଣମେଣ୍ଟ କଣ ତାଙ୍କୁ ଦେଇଥିଲେ। କର୍ଣ୍ଣେଲ ମହାପାତ୍ର, ଯେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିସାରିଛି ତ ବର୍ତ୍ତମାନ ତ କେନ୍ଦ୍ର ସରକାର ତାକୁ ପାଳନ କରିବା ପାଇଁ ବାଧ୍ୟ, ଏବଂ ଏକଥା କୁହାଯାଇପାରିବ କି ଯେ ଆଗକୁ ଫାଇଟିଂ ଫୋର୍ସରେ ମଧ୍ୟ କମାଣ୍ଡିଂ ଅଫିସର ଭାବରେ ମହିଳାମାନଙ୍କୁ ଦେଖିବାକୁ ମିଳିବ? ଯଦି ଏଟା ରୁଲ ତାକୁ ଗ୍ରହଣ କରାଯାଉଛି ନିଶ୍ଚୟ ସେଟାକୁ କରିବାକୁ ସରକାର ବାଧ୍ୟ ହେବେ, କିନ୍ତୁ ଆର ଦୁଇଟି ଦିଗ ପ୍ରତି ମୁଁ ଆଲୋଚନା ଯେଉଁଟା କଲି ଯେ ଫିଜିକାଲ ଯୋଉ ଷ୍ଟେଚ୍ୟୁର ଅଛି ଲେଡିର ସେ କେତେ ସମ୍ମୁଖୀନ ହେଇପାରିବ ସେଇଟା ହିଁ ସମୟ ହିଁ କହିବ, ଏବଂ ଆମକୁ ଯେହେତୁ ସୁପ୍ରିମକୋର୍ଟ ଏ ଅର୍ଡର ଦେଇଛି ଆମକୁ ଗ୍ରହଣ କରିବାକୁ ବାଧ୍ୟ, ଏବଂ ଏହି ପରିସ୍ଥିତିରେ ଫାଇଟିଂ ଆର୍ମସ ଦେବେ କି ନାହିଁ ତାର କ୍ଲାରିଫିକେସନ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। ସେଇଟା ଆସିଲା ପରେ ଆଉ ଗୋଟିଏ ହୁଏତ ଅଧିକ ଆଲୋଚନାର ଏଟା ସ୍ଥାନ ପାଇବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। କର୍ଣ୍ଣେଲ ଶରତ ମହାପାତ୍ର ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଫାଇଟିଂ ଆର୍ମସରେ ମହିଳାମାନଙ୍କୁ ଦେବା ଦ୍ୱାରା, ତାଙ୍କୁ କମାଣ୍ଡିଂ ଅଫିସର ଭାବରେ ଦାୟିତ୍ୱ ଦେବା ଦ୍ୱାରା ଏହା କେତେ ଦୂର ପ୍ରଭାବ ପକାଇବ ସେନା ଉପରେ, ଏବଂ ମହିଳାମାନେ ଏହାକୁ କେତେ ଦୂର ନିର୍ବାହ କରିପାରିବେ ସେ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛି ଏକଥା ସେ କହୁଥିଲେ। ଅନୁରାଧା ମହାନ୍ତି ସମାଜସେବୀ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଛି ଫାଇଟିଂ ଫୋର୍ସରେ ମଧ୍ୟ ମହିଳାମାନଙ୍କୁ କମାଣ୍ଡିଂ ଅଫିସର ଭାବରେ ଦାୟିତ୍ୱ ଦିଆଯାଇପାରିବ, ତ ନିଷ୍ପତ୍ତିକୁ କିଭଳି ଆପଣ ଦେଖୁଛନ୍ତି, ଏବଂ ଯେଉଁ କଥା ଆମେ କର୍ଣ୍ଣେଲ ମହାପାତ୍ରଙ୍କ ସହିତ କଥା ହେଉଥିଲୁ ଅବସରପ୍ରାପ୍ତ ସେନା ଅଧିକାରୀ, ତାଙ୍କର କହିବା କଥା ଯେ ମହିଳାମାନେ ଶାରୀରିକ ଦୃଷ୍ଟିରୁ ସେତିକି ସଶକ୍ତ କି ଯେ ପ୍ରତିକୂଳ ପରିସ୍ଥିତି ଭିତରେ ସେମାନେ ମଧ୍ୟ ଯେତେବେଳେ ଫାଇଟିଂ ଫୋର୍ସରେ ସାମିଲ ହେଇକି ଗୁରୁ ଦାୟିତ୍ୱ ନେଇପାରିବେ? ଦେଖନ୍ତୁ, ମହିଳାମାନେ ସଶକ୍ତ ନୁହେଁ ଏଇଟା କହିବା ମାନେ ଠିକ ନୁହେଁ, କାହିଁକି ଆମେ ସେଇଭଳିଆ ମହିଳାମାନଙ୍କୁ ଆମେ କେବେ ଡେଞ୍ଜର ପୋଜିସନରେ ସେମିତି ପୋଜିସନରେ ଆମେ ଆଣିବାକୁ ଚାହିଁନୁ। ମହିଳାମାନେ ଶାରୀରିକ ଯୋଉଟା ସବୁଠୁ ଡିଫିକଲ୍ଟ ୱାର୍ଲଡରେ ଯଦି ହୁଏ ଜଣେ ସନ୍ତାନକୁ ଜନ୍ମ ଦେଇପାରେ ତାଠୁ କିଛି ଡିଫିକଲ୍ଟ ଟାସ୍କ ୱାର୍ଲଡରେ ନାହିଁ। କୌଣସି ବି ପୁରୁଷ ଲୋକ ବା କୌଣସି ବି ସେଭଳିଆ ପେନ୍ ନେଇପାରିବନି, ସେଭଳିଆ କଷ୍ଟ ନେଇପାରିବନି, ଯିଏ ଏତେ ବଡ କଷ୍ଟ ନେଇପାରୁ। ଆଉ ଆମେ ଏଇ ଯୋଉ ଡିସ୍କ୍ରିମିନେସନ ଆମ ସାଙ୍ଗରେ ଚାଲିଛି ପୁରା ଆରମ୍ଭରୁ, ଆମେ ବହୁତ ଜୁନିୟର ପୋଜିସନରେ ମହିଳାମାନଙ୍କୁ ଏହି କାମ ସେମାନେ କରିପାରିବେନି, ଏହି କାମ ସେମାନେ କରିପାରିବେନି, ଏଇଟା ରହିକିରି ଆଜି ପର୍ଯ୍ୟନ୍ତ ଆମ ସମାଜରେ ମନୋଭାବ ଅଛି। ଯୋଉ କମାଣ୍ଡିଂ ଅଫିସର ପାଇଁ ସୁପ୍ରିମ କୋର୍ଟ ଆଜି ରାୟ ଦେଇଛନ୍ତି, ଡେଫିନେଟଲି ଗୋଟେ ସ୍ୱାଗତଯୋଗ୍ୟ ପଦ୍ୟ ମାନେ ଗୋଟେ କଥା, କାହିଁକି ନା ମହିଳାମାନେ ମଧ୍ୟ ଯେତେବେଳେ ସେମାନେ ବହୁତ ସାକ୍ରିଫାଇସ୍ କରନ୍ତି ଫିଲ୍ଡରେ, ବହୁତ କାମ ସେମାନେ କରନ୍ତି, କିନ୍ତୁ ତାଙ୍କୁ ରେକଗ୍ନିସନ ସେମିତି ମିଳେନି ବା ସେମିତି ସେମାନେ ସିନିୟର ଲେବୁଲକୁ ଆମେ ମହିଳାମାନଙ୍କୁ ଗଲେ ଆମେ ତାଙ୍କ ଯେମିତି ଆମେ ପୁଅମାନଙ୍କୁ ଆମର ବସ୍ ଭାବରେ ବା ଅଶୋଚି କଟୋରୀ ଭାବରେ ଦେଖିବାକୁ ଚାହୁଁ, କିନ୍ତୁ ମହିଳାମାନଙ୍କୁ ଆମେ ଅଥରିଟି ବା ବସ୍ ଭାବରେ ଦେଖିବା ପାଇଁ ଆମର ସେଇ ମନୋଭାବ ନାହିଁ, କାହିଁକି ଆମର ଗୋଟେ ପ୍ୟାଟ୍ରିଅଟିକ ମାଇଣ୍ଡସେଟ୍ ଅଛି। ସେ ପ୍ୟାଟ୍ରିଅଟିକ ମାଇଣ୍ଡସେଟ୍ରେ ଆମେ କେବେ ବି ମହିଳାମାନଙ୍କୁ ଗୋଟେ ଉପରିସ୍ଥ ଜାଗାରେ ଗୋଟେ ସେମିତି ପୋଜିସନିଂରେ ଆମେ ଦେଖିବାକୁ ଚାହୁଁ, ଏଇଟା ଅସମ୍ଭବ ନୁହେଁ। ମହିଳାମାନେ ନାସା ଦେଖନ୍ତୁ, ଯୋଉ ଜାଗାରେ ବି ଦେଖନ୍ତୁ, ମହିଳାମାନେ ସବୁ ଜାଗାରେ ଟପ୍ ଲେବୁଲରେ ଯାଇପାରୁଛନ୍ତି, ତ ଆମେ ଏଇଠି ମଧ୍ୟ ସେମାନେ ସକ୍ସେସଫୁଲ ହେବେ ଏବଂ ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ମହିଳାମାନେ ବହୁତ ସେମାନେ ଷ୍ଟ୍ରାଟେଜିକ ଆଉ ବହୁତ କଷ୍ଟ ସେମାନେ ନେଇପାରନ୍ତି, ଏବଂ ବହୁତ ତାଙ୍କ ପାଖରେ ମଲ୍ଟିପୁଲ ଡିଫିକଲ୍ଟି ଯୋଉଟା ହୋମ୍ କ୍ଷେତ୍ରରେ ବି ଯଦି ଦେଖିବେ ଘର ଚଳେଇବା କ୍ଷେତ୍ରରେ ମହିଳାମାନେ ସବୁଠୁ ବେଶୀ ପ୍ରେସର ନେଉଛନ୍ତି, ହୋମ୍ ପ୍ରେସର ଏପଟେ ୱାର୍କ ପ୍ରେସର। ଯଦି ଜଣେ ମହିଳା ଏତେ ଷ୍ଟ୍ରାଟେଜିକ ସେ ସବୁ ପ୍ରକାରର କଥାକୁ ବାଲାନ୍ସ କରିକି ତା ଲାଇଫକୁ ନେଇପାରୁଛି, ତ ସେ କମାଣ୍ଡିଂ ଅଫିସର ଭାବରେ ବାଲାନ୍ସ କରିପାରିବନି ବା ଆଗକୁ ଯାଇପାରିବନି। ଏ ମନୋଭାବ ଆମ ଭିତରେ ରହିବା ଉଚିତ ନୁହେଁ ଏବଂ ମହିଳାମାନେ ମଧ୍ୟ ସେଭଳିଆ ପୋଜିସନକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଅନୁରାଧା ମହାନ୍ତି ପ୍ରତିକ୍ରିୟା ପାଇଁ। ସମାଜସେବୀ ଅନୁରାଧା ମହାନ୍ତି ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଏବଂ ତାଙ୍କର କହିବା କଥା ମହିଳାମାନେ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ କରିଆସୁଛନ୍ତି, ତେଣୁ ଏ ଦିଗରେ ମଧ୍ୟ ତାଙ୍କୁ ଯଦି କମାଣ୍ଡିଂ ଅଫିସର ଦିଆଯାଏ ଫାଇଟିଂ ଫୋର୍ସରେ, ତେଣୁ କୌଣସି ସମସ୍ୟା ରହିବ ନାହିଁ।
and now the Supreme Court has upheld that right, and it has also nailed the utter hypocrisy of the Modi government, which till the last minute was fighting against granting women equality in the defense forces. And the Supreme Court has very rightly said, stop your stereotype thinking about women. And I think Modi government should understand that and implement the constitutional right to equality. का फैसला आया है जो उसके अंदर सरकार ने अपील किया था हाई कोर्ट के 2010 के फैसले में, और जिसमें महिलाओं को परमानेंट कमीशन में अप्लाई ऑफिसर जो है, वुमेन ऑफिसर हैं, उनको सभी सर्विस में रिस्पेक्टिव ऑफ ईयर अप्लाई के लिए मंजूरी एक हम इसकी बिल्कुल स्वागत करते हैं। ये सुप्रीम कोर्ट ने ये भी दिखा दिया है कि सेंट्रल गवर्नमेंट की कितनी दोहरी नीति है और कितनी गलत समझ है। वो कुछ कहते हैं और करते कुछ है, और उन्होंने सुप्रीम कोर्ट में इसके खिलाफ वो गए और आर्ग्यू किया। लेकिन बड़ी अच्छी बात है कि आज सुप्रीम कोर्ट ने कॉन्स्टिट्यूशनल राइट टू इक्वालिटी को हमारी डिफेंस फोर्सेस में भी लागू किया। हम उसकी स्वागत करते हैं। द प्रेशर इज फ्रॉम वेयर? द प्रेशर एक्चुअली इज फ्रॉम द पीपल हु बिलीव दैट दिस इज अ रॉन्ग लॉ एंड ऑल्सो सो हाई कोर्ट।